ସ୍କୁଲ ନାଇଁନ ଅଙ୍ଗନବାଡ଼ି ନାଇଁନ ରାସ୍ତା ବାଡ଼ି କିଛୁ ନାଇଁନ କେନ୍ କେନ୍ ନଳକୂଆଁ ଖାଲି ଗୋଟେ ଯୁଡ଼େ ଅଛେ ସେ ନଳକୂଆଁରେ ଲୋକ ଗାଧୋଉଛନ୍ ପାଧୋଉଛନ୍ କିଛୁ ଅସୁବିଧା ବହୁତ ଅସୁବିଧା ହେଉଛେ କିଛୁ ସୁବିଧା ଏକା ନାଇଁନ ନବୀନ ପଟ୍ଟନାୟକକୁ ମୁଇଁ କହୁଛେ ହେଲା କି ଜଲ୍ଦି ଶୀଘ୍ର ଏଇଟା ମାନେ କରୁନ୍ ନାଇଁ ଆମେ ଏ ସୋନପୁର ଜିଲ୍ଲାରେ ଆମେ ମିଶୁ ଗାଁର ସମସ୍ୟା କଥା କହିକିନା ରାଜ୍ୟ ସରକାର ଉପରେ ନିଜର ରାଗ କାଢ଼ିଛନ୍ ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ଗୁରପାଲି ଗାଁର ଏ ଯୁବକ ଯାଠାନୁ ପାଣି ସମସ୍ୟା ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ର ନାଇଥିବାର ବାଗି ବହୁତଟେ ସମସ୍ୟା ଇନ ରହିଛେ ଦେଖୁନି ଦୃଶ୍ୟକେ କାଦ ସରସରି ମାଟି ରାସ୍ତାଟେ ପଡ଼ିଛେ ଗାଁକେ ବର୍ଷା ଦିନେ ଯାଆସ କରବା ଲାଗି ବନେ ମୁସ୍କିଲ ହେଇ ପଡ଼୍ସି ଟିକେ ନଜର ଭଟକିଲେ ପଡ଼ିଯିବା ଡର ଭିଲ୍ ରହୁଛେ ଏନ୍ତାନେ ବଡ଼ ଗାଡ଼ିଟେ ଗାଁକେ କେନ୍ତା ଯାଉଥିବା ଏଇ ଦୃଶ୍ୟ ଦେଖିଲେ ଭଲସେ ଜଣାପଡ଼ୁଛେ ଆମର ଇନେ କିଛି ସୁବିଧା ନାଇଁ ମିଲ୍ବା ସାର୍ ଇଠାନେ ଆମର ବହୁତ ଅସୁବିଧାରେ ଛୁଆମାନେ ରହୁଛନ୍ ଆମର ରାସ୍ତା ବି ଇଠାନେ ନାଇଁନ ପୋଖରୀ ପାଣି ସ୍କୁଲ ଅଙ୍ଗନବାଡ଼ି କିଛି ନାଇଁନ ବହୁତ ଛୋଟ ଛୁଆମାନେ ବି ସ୍କୁଲ ଅଙ୍ଗନବାଡ଼ି କେନ୍ତାଟା ଜାଣବାନି ସୋନପୁର ଜିଲ୍ଲାର ଜୁରାବନ୍ଧ ଗ୍ରାମକେ ପଡ଼ି ଯାଉଛନ୍ କାଦ ଦିନେ ବି ବହୁତ ଯିବାର ଆଇବା ଅସୁବିଧା ହେଉଛେ ମେଡ଼ିକାଲ ଯିବାର ବି ବହୁତ ଅସୁବିଧା ହେଉଛେ ଆଉ ସରକାର କହୁଛେ ଯେ ସବୁ ଗାଁରେ ସୁବିଧା ଦିଆଯିବା ବିଜୁ ପକ୍କା ଘର ଦିଆଯିବା ବୋଲି କହୁଛେ ହେଲେ ସାର୍ ଆମେ କିଛି ସୁବିଧା ପାଇନି ପାର୍ବା ଆର୍ ଇମାନେ ଯେନ୍ ଅସୁବିଧାରେ ରହୁଛନ୍ ଗୁରୁପାଲି ଗାଁ ହେଲା ପଇଁତଲା ବ୍ଲକର ବହୁତ ଏନ୍ତା ଛୋଟ ଛୋଟ ଗାଁ ଅଛେ ଆର୍ ଯେନ୍ ନବୀନ ପଟ୍ଟନାୟକ କହୁଛନ୍ କି ମୁଇଁ ବହୁତ ଏଇଟା କରିଦେଲି ସେଟା କରିଦେଲି ଯେନ୍ କହୁଛନ୍ ସେ ଆସୁନ୍ ଯଦି ବି ଇନେ ଅଙ୍ଗନବାଡ଼ି କି ସ୍କୁଲର ସୁବିଧା ଅଛେ ଏନ୍ତା ଛୋଟ ଛୋଟ ଗାଁରେ ଯେନ୍ ପ୍ରୋବ୍ଲେମ୍ ଅଛେ ଦେଖୁନ୍ ଜିରୋ ଲେବୁଲ୍ରେ ଆସିକରି ଦେଖୁନ୍ ଆର୍ ସେ ବଡ଼ ବଡ଼ କଥା ସେନେ ଥାଇକରି ନାଇଁ କହୁନ୍ ଆର୍ ତାଙ୍କର ଲୋକମାନେ ବି ନାଇଁ କହୁନ୍ ଖାଲି ରାସ୍ତା ନାଇଁ ସେ ଗାଁରେ ମାତ୍ର ଦୁଇଟା ନଳକୂଆଁ ଅଛେ ସେ ଦୁଇଟା ନଳକୂଆଁ ହିଁ ଗାଁବାଲେଙ୍କର ସାହା ଭରସା ସେନ୍ତା ଗାଁରେ ସ୍କୁଲ ନେଇଥିବାର ବେଲ୍କେ ପଡ଼ୋଶୀ ସୁବର୍ଣ୍ଣପୁର ଜିଲ୍ଲା ଜୁରାବନ୍ଧ ସ୍କୁଲ୍କେ ଇ କାଦ ରାସ୍ତା ଦେଇକିନା ଚାଲି ଚାଲି ଯାଏସନ୍ ପିଲାମାନେ ପାଠ ପଢ଼ବାକେ ସିଆଡ଼େ ଗୁରପାଲି ଗାଁକେ ଏବେ ତକ ବିକାଶ ନାଇଁ ପହଞ୍ଚିବା କଥାକେ ରାଜ୍ୟ ସରକାରଙ୍କର ଅପାରଗତା ବୋଲି କହିବା ସାଙ୍ଗେ ଆଇବାର ଦିନେ ଇଟାକେ ନେଇକିନା ବଡ଼ ଜନ ଆନ୍ଦୋଳନ କରାଯିବା ବୋଲି କହିଛନ୍ ଲୁଇସିଙ୍ଗା ବିଜେପି ବିଧାୟକ ବିଜୁ ଜନତା ଦଳ ସରକାରର 20 ବର୍ଷର ଶାସନ ଏଇଟା ହେଉଛି ବିକାଶର ମଡ଼େଲ ଆପଣ ଯଦି 20 ବର୍ଷ ଭିତରେ ଗୋଟେ ଗାଁକେ ପଞ୍ଚାୟତ ହେଡ଼କ୍ୱାର୍ଟରକେ ଆଇବାର ଲାଗି ବ୍ଲକ ହେଡ଼କ୍ୱାର୍ଟରକେ ଆଇବାର ଲାଗି ରାସ୍ତା ନାଇଁନ ତ ନିଶ୍ଚିତ ଭାବରେ ଏଇଟା ସରକାରଙ୍କର ରାଜ୍ୟ ସରକାରଙ୍କର ଅପାରଗତା ଆଉ ଏଇତାର ଉପରେ ଆଗାମୀ ଦିନରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେବା ସରକାର କିଛି ସୁବିଧା ନିନ ସ୍କୁଲ ନିନ ଅଙ୍ଗନବାଡ଼ି ନିନ ରାସ୍ତା ନିନ କେନ୍ତା ପାଠ ପଢ଼ୁଛ ଯାହା ସୋନପୁର ଜିଲ୍ଲାରେ ପାଠ ପଢ଼ୁଛୁଁ ରାସ୍ତା ନିନ ଯେ ବର୍ଷାଲେ କାଦ ମାରି ମାରି ପାଠ ପଢ଼ି ଯାଇସୁଁ ଦୁର୍ଭାଗ୍ୟଜନକ ଗୋଟେ ଗାଁରୁ ଯେତେବେଳେ ଗୋଟେ ଲୋକଟେ ପଳେଇ ଯାଇସି ଗାଁର ଲୋକମାନଙ୍କୁ ବହୁତ ବାସ ଯଦି ଆମର ପୁଇଁତଲା ବ୍ଲକରୁ ବଲାଙ୍ଗୀର ଜିଲ୍ଲାରୁ ଯଦି ସେମାନେ ଯଦି ବାହାରି ଯିବୁ ଆମେ ଅନ୍ୟ ଜିଲ୍ଲାକେ ପଲାମୁ ବୋଲବେ ବହୁତ ବହୁତ ଦୁର୍ଭାଗ୍ୟଜନକ ପ୍ରଶାସନର ଅପାରଗତା ସାରା ରାଇଜ୍କେ ମୋର ପରିବାର କହୁଥିବାର ନବୀନ ସରକାରଙ୍କର ପରିବାରର ସଦସ୍ୟ ନାଇଁ ସେ କେହି ଗୁରୁପାଲିବାସୀ କାଁ ହେଲା ଯେ ଏତେ ବରଷ ପରେ ଭିଲ୍ ମୌଳିକ ସୁବିଧା ନାଇଁ ପାଇପାରବାର ଇନର ଲୁକେ ଭୁଲ କେନ ରହିଲା ବିକାଶର ଡିଙ୍ଗରା ପିଟୁଥିବା ରାଜ୍ୟ ସରକାରଙ୍କର ଆଖି କେନ୍ତା ଏଇ ଗୁରପାଲି ଗାଁ ଉପରେ ନାଇଁ ପଡ଼ବାର ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗାନୁ ରାଧେଶ୍ୟା ମହାତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍